ସଫେଇ କର୍ମଚାରୀଙ୍କ ଅବସ୍ଥା ଦେଖିଲେ ସିଏମ୍ସି ଓ ଜିଲ୍ଲା ପ୍ରଶାସନ ଉପରେ ବର୍ଷିଲେ, ଅସନ୍ତୋଷ ଜାହିର କଲେ। କଟକ ସହରରେ ସଫେଇ କର୍ମଚାରୀଙ୍କ ସ୍ଥିତି ଅତି ଦୟନୀୟ ବୋଲି କହିଲେ ଭାରତ ସରକାରଙ୍କ ସାମାଜିକ ନ୍ୟାୟ ଓ ସଶକ୍ତିକରଣ ମନ୍ତ୍ରଣାଳୟ ଅଧୀନସ୍ଥ ଜାତୀୟ ସଫେଇ କର୍ମଚାରୀ ଆୟୋଗର ବରିଷ୍ଠ ସଦସ୍ୟ ଡକ୍ଟର ପିପି ଭାଭା। କଟକ ଗସ୍ତରେ ଆସି ଏପରି କହିଛନ୍ତି, କଟକରେ ସଫେଇ କର୍ମଚାରୀଙ୍କ ବିଭିନ୍ନ ସମସ୍ୟା ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏକ ସମୀକ୍ଷା ବୈଠକ କରିଛନ୍ତି ପିପି ଭାଭା। ସଫେଇ କର୍ମଚାରୀ ଓ ସଫେଇ କର୍ମଚାରୀ ସଂଘର ସମସ୍ୟା ଶୁଣିବା ସହ ସମାଧାନର ବାଟ ବାହାର କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଦେଶର ବିଭିନ୍ନ ରାଜ୍ୟରେ ସଫେଇ କର୍ମଚାରୀଙ୍କୁ ଦୈନିକ ପାରିଶ୍ରମିକ 700-800 ଟଙ୍କା ମିଳୁଥିବା ବେଳେ ଓଡ଼ିଶାରେ କାହିଁକି 345 ଟଙ୍କା ଦିଆଯାଉଛି ବୋଲି ଜାତୀୟ ସଫେଇ କର୍ମଚାରୀ ଆୟୋଗ ସଦସ୍ୟ କହିଛନ୍ତି। ସଫେଇ କର୍ମଚାରୀଙ୍କ ଉନ୍ନତି ପାଇଁ କେନ୍ଦ୍ର ସରକାର ଲାଗୁ କରିଥିବା ଯୋଜନା ସେମାନଙ୍କୁ ଦିଆଯାଉ ବୋଲି ସେ କହିଛନ୍ତି। ତେବେ କେନ୍ଦ୍ର ସରକାର ସଫେଇ କର୍ମଚାରୀଙ୍କ ଆର୍ଥିକ ସହାୟତା ପାଇଁ ସଫେଇ ବ୍ୟାଙ୍କ ନିଗମ ସ୍ଥାପନ କରିଛନ୍ତି। ଏ ବ୍ୟାଙ୍କ ନିଗମରେ ସଫେଇ କର୍ମଚାରୀଙ୍କ ପାଇଁ କେନ୍ଦ୍ର ସରକାର 50% ସବସିଡି ଯୋଗାଉଛନ୍ତି। ସଫେଇ କର୍ମଚାରୀର କାର୍ଯ୍ୟଠାରୁ ଆରମ୍ଭ କରି ତାର ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ଯୋଜନା କେନ୍ଦ୍ର ସରକାର କରିଛନ୍ତି, ଯାହାକୁ ରାଜ୍ୟ ସରକାର ଲାଗୁ କରନ୍ତୁ ବୋଲି ସେ କହିଛନ୍ତି। One important problem here is the minimum wages are not paid. In Orissa state mein to bahut kashta hai. So idhar I don't know how they have formulated for 345 rupees per week. 8 of it work. In other state 600, 700, 850 to another. Maharashtra mein 750 hai. Commission karo jo nirdesh asibo ebong tankaro minutes of the meeting ଆମେ ପାଇଲା ପରେ ସେହି ନିର୍ଦ୍ଦେଶକୁ ଆମେ ଅନୁସାରେ ଆମେ କାର୍ଯ୍ୟ କରିବୁ ଏବଂ ସେ ଯେଉଁ ଯାହା ଯେଉଁ ନିଷ୍ପତ୍ତି ଗୁଡ଼ିକ ପାଇଁ ସରକାରଙ୍କର ଆଦେଶ ଦରକାର ସରକାରଙ୍କ ପାଖରେ ମଧ୍ୟ ତାହାକୁ ଉପସ୍ଥାପିତ କରାଯିବ। କଟକ ମହାନଗର ନିଗମର 69 ୱାର୍ଡ ସମେତ ବାଙ୍କୀ, ଆଠଗଡ଼ ଏବଂ ଚୌଦ୍ୱାର ମ୍ୟୁନିସିପାଲିଟିରେ କାର୍ଯ୍ୟରତ ସଫେଇ କର୍ମଚାରୀଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଛନ୍ତି ଡକ୍ଟର ଭାଭା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ସଫେଇ କର୍ମଚାରୀଙ୍କ ସାମାଜିକ ସୁରକ୍ଷା ପାଇଁ କେନ୍ଦ୍ର ସରକାର ଅନେକ ଯୋଜନା କରିଛନ୍ତି। ସଫେଇ କର୍ମଚାରୀଙ୍କ କାମକୁ ନିଜ ସ୍ୱତନ୍ତ୍ର ଗାଇଡଲାଇନ୍ ମଧ୍ୟ ରହିଛି। ମଣିଷ କୃତ ନ କରି ମେସିନ୍ ଦ୍ୱାରା ବଡ଼ ବଡ଼ ଡ୍ରେନ୍ ଓ ମ୍ୟାନ୍ ହୋଲ୍ ସଫା କରାଇବା, ଆବଶ୍ୟକ ମୁତାବକ ସଫେଇ କର୍ମଚାରୀଙ୍କୁ ସୁରକ୍ଷା ଉପକରଣ ପ୍ରଦାନ କରିବା, ସ୍ୱାସ୍ଥ୍ୟ ବୀମା, ପିଲାଙ୍କ ପାଠପଢ଼ା, ଘର, ରାସନ ଆଦି ବ୍ୟବସ୍ଥା ରହିଛି। ହେଲେ କଟକ ମହାନଗର ନିଗମ ଅଧୀନରେ କାର୍ଯ୍ୟ କରୁଥିବା ସଫେଇ କର୍ମଚାରୀ ଅନେକ ସୁବିଧାରୁ ବଞ୍ଚିତ ହେଉଛନ୍ତି। ସିଏମ୍ସିର 69 ୱାର୍ଡ, 3 ଠିକା ସଂସ୍ଥା ଅଧୀନରେ 560 ଜଣ ସଫେଇ କର୍ମଚାରୀ କାର୍ଯ୍ୟରତ ଅଛନ୍ତି। ସେମାନଙ୍କୁ ସୁବିଧା ନ ଦେଇ ଶୋଷଣ କରାଯାଉଛି ବୋଲି ମେହନଗର ସଂଘ କହିଛି। ଠିକାଦାର ଅଣ୍ଡରରେ ଆମେ ଅଛୁ, ଏଠି ମ୍ୟୁନିସିପାଲିଟି ଅଣ୍ଡର ଅଛୁ, ଠିକାଦାର ଅଣ୍ଡର ଅଛୁ। ତ ଠିକ ଆମେ ଯଦି ମ୍ୟୁନିସିପାଲିଟି କର୍ମଚାରୀ ହିସାବରେ ଆମେ ଜୋର କରି ଦାବି କରିଦେବୁ, ତାପରେ ଦିନ ତାଙ୍କର ଆଉ ଦାୟିତ୍ୱ ନଥିବ, ଦାୟିତ୍ୱମୁକ୍ତ ଆମେ ପାର୍ଟି କରୁଥିବୁ, ସିଏ ତାଙ୍କର ଘରେ ଥିବେ। ଠିକାଦାର ପାଖରେ ଯିଏ ଅଛନ୍ତି ସେ କାଲି କହିବେ ସିଏ ନଥିଲା ଆମ ପାଖରେ ଚାକିରି। ତ ଏଇ ଅବସ୍ଥାରେ କର୍ମଚାରୀମାନେ କଟକରେ ଅଛନ୍ତି, ସଫେଇ କର୍ମଚାରୀମାନେ, ତେଣୁ ସଫେଇ କର୍ମଚାରୀଙ୍କ ସମସ୍ୟା ବହୁତ। ସଫେଇ କର୍ମଚାରୀଙ୍କ ସମସ୍ୟା ସମ୍ପର୍କରେ କେନ୍ଦ୍ର ସରକାରଙ୍କ ସହ ଆଲୋଚନା କରାଯିବ ବୋଲି ଜାତୀୟ ସଫେଇ କର୍ମଚାରୀ ଆୟୋଗ ସଦସ୍ୟ କହିଛନ୍ତି। କଟକରୁ କ୍ୟାମେରା ପର୍ସନ ଗୌତମ ମହାନ୍ତିଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।